ରାସ୍ତା ନୁହେଁ ତ ଲୋକଙ୍କ ପାଇଁ ମରଣଚନ୍ତା। ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ପୁରୀ ସାକ୍ଷ୍ୟପାଳ ବଜାର ରାସ୍ତାର ଚିତ୍ର। କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ରାସ୍ତାରେ ସୃଷ୍ଟି ହୋଇଛି ବିରାଟ ବିରାଟ ଖାଲ। ବର୍ଷା ଦିନେ ରାସ୍ତାର ଅବସ୍ଥା ନ କହିବା ଭଲ। ଖାଲଖମା ଭର୍ତ୍ତି ରାସ୍ତାରେ ପାଣି ଜମି ରହୁଥିବାରୁ ସୃଷ୍ଟି ହୁଏ ନାଳର ଭ୍ରମ। ଏହି ରାସ୍ତା ଦେଇ ପ୍ରତିଦିନ ବଜାରକୁ ଯାଆନ୍ତି ଅନେକ ଲୋକ, ଅନେକ ବାର ଦୁର୍ଘଟଣାର ଶିକାର ମଧ୍ୟ ହୁଅନ୍ତି। ହେଲେ ରାସ୍ତା ମରାମତି ପାଇଁ ପ୍ରଶାସନ କି ନେତା କାହାରି ନିଘା ନାହିଁ। ରାସ୍ତା ତ ଆଜ୍ଞା ଦେଖୁଛନ୍ତି, ଏଠି ତ ଏଇ ରାସ୍ତା ଦୀର୍ଘ ଦିନ ଭଳିଆ କାମ ହେଉନି। ଏଇଥିରେ ଗାଡ଼ି ସବୁ ଯାଉଛି, ବଡ଼ ବଡ଼ ଗାଡ଼ି ଚାଉଳ ଗୋଦାମକୁ ଯାଉଛି, ଫାୟାର ଷ୍ଟେସନକୁ ଗାଡ଼ି, ଆଉ ତାପରେ ସେଠି ଯେଉଁ ପାଇପ୍ ଆମର ଅଏଲ୍ ଇଣ୍ଡିଆ ସିଏ ବି ନେଇଛନ୍ତି। ତେଣୁକି ରାସ୍ତା ମରାମତି ହେଉନି, ବଡ଼ ବଡ଼ ଗାଡ଼ି ଯାଇକି ରାସ୍ତାର ଅବସ୍ଥା ଦୁରାବସ୍ଥା ତ ଆପଣ ଦେଖୁଛନ୍ତି। ଆଉ ଏ ରାସ୍ତା ଟିକେ ମରାମତି ହେଲେ ସମସ୍ତେ ଏଠି ଗୋଦାମବାଲା ଦୁଇ ଚାରିଟା ଗୋଦାମ ଅଛି, ତାପରେ ଏଗୁଡ଼ା ସବୁ ଟିକେ ସମସ୍ତେ ସୁବିଧା ପାଇବେ। ରାସ୍ତା ତ ସରକାରୀ ରାସ୍ତା, ନିଶ୍ଚିତ ଭାବରେ ଏହା ଆରଏମସିର ଦାୟିତ୍ୱ ସେ ରାସ୍ତା ତିଆରି କରିବା। ଆମେ ବାରମ୍ବାର ବି କହିଛୁ ଆରଏମସିକୁ, କିନ୍ତୁ ଆରଏମସି କହୁଛି ଏଇଟା ୱେୟାର ହାଉସ୍ କାମ, ଆମ କାମ ନୁହଁ। ସବ୍ କଲେକ୍ଟର ବୁଝିବେ, ୱେୟାର ହାଉସ୍ ବୁଝିବେ, କିନ୍ତୁ ଏ ରାସ୍ତା ପାଇଁ ବହୁତ ହଇରାଣ ହେଉଛନ୍ତି। ଏତେ ଗାତ ହେଇଯାଇଛି, ପାଣି ରହୁଛି, ସନ୍ଧ୍ୟା ସମୟରେ ଲୋକ ଯାଇପାରୁନାହାନ୍ତି, କିମ୍ବା ସାମାନ୍ୟ ବର୍ଷା ହେଲେ ଲୋକମାନେ ହଇରାଣ ହେଉଛନ୍ତି। ଏଠି ବହୁତ ଥର ବି ଏମିତି ଜୀବଜନ୍ତୁ ମଧ୍ୟ ପଡ଼ିଯାଇଛନ୍ତି, କାହିଁକିନା ଗାଡ଼ିରୁ ବି ଲୋକ ଗଳି ପଡ଼ୁଛନ୍ତି। ଏ ରାସ୍ତାଟା ଉନ୍ନତିକରଣ ନିହାତି ଆବଶ୍ୟକ। ଆଉ ରାସ୍ତା ଉନ୍ନତିକରଣ ହେଲେ ଭିତରକୁ ମାଛ ମାର୍କେଟ୍ ଅଛି, ଆଉ ନଡ଼ିଆ ହାଟ ବଜାର ହେଉଛି, ଏଇସବୁଗୁଡ଼ାକ ପାଇଁ ନିହାତି ରାସ୍ତାଟା ତିଆରି ହେବା ଦରକାର। ସାକ୍ଷୀ କପାଳ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ଏହି ବଜାର ଅଞ୍ଚଳରେ ରହିଛି। ତେବେ କେଉଁଠି ଦୁର୍ଘଟଣା ଘଟିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି ଅଗ୍ନିଶମ କର୍ମଚାରୀ। ଏନେଇ ଆରଏମସି ଅଧିକାରୀଙ୍କ ନିକଟରେ ବହୁବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ହେଲେ କେହି ବି ଗୁହାରି ଶୁଣୁନାହାନ୍ତି। ଏ ସାରା ପ୍ରଶାସନିକ ଅଧିକାରୀମାନେ ଆସିକରି ଏଠାକୁ ଦେଖନ୍ତୁ, ଫ୍ୟାକ୍ଟ ଫାଇଣ୍ଡିଂ କରନ୍ତୁ, ତା ପାଇଁ ଯାହା ବିଭାଗୀୟ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନିଅନ୍ତୁ। ଯଦି ନଦେବେ ସତ୍ୟବାଦୀର ଜନସଚେତନ ନାଗରିକମାନେ ୟାକୁ ଦୃଢ଼ ଭାବରେ ନିନ୍ଦା କରିବେ ଏବଂ ୟାକୁ ପ୍ରତିବାଦ କରିବା ପାଇଁକା, ସଜାଗ ଏବଂ ଜାଗ୍ରତ ହେବା ପାଇଁକା, ସମସ୍ତେ ଏକତ୍ରିତ ହେବା ପାଇଁକା ଏ କଥା ଜାରି ରହିଲା। ବଡ଼ ଦୁଃଖର କଥା, ଏହା ଭିତରେ ଗୋଟେ ଦମକଳ ଅଫିସ୍ ଅଛି, ଆମର ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଗାଡ଼ି ଯିବା ପାଇଁ ଆମର ଘଟଣାସ୍ଥଳରେ ପହଞ୍ଚିଲା ପାଇଁ ଆମକୁ ବହୁତ ସମୟ ଲାଗୁଛି। ତେଣୁ ଆମେମାନେ ରିକ୍ୱେଷ୍ଟ କରୁଛୁ ଯେ ଆରଏମସିର ଅଧିକାରୀଙ୍କୁ ଦୟାକରି ଏ ରାସ୍ତାରେ ଟିକେ ମରାମତି କଲେ ଜନସାଧାରଣ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମେ ବି ସେବା ଠିକ୍ ଭାବରେ ଯୋଗାଇ ପାରିବୁ। ରାସ୍ତା ପାଲଟିଛି, ମରଣ ଜନ୍ତା। ଆମେ କହୁଛୁ ସତ୍ୟବାଦୀ ସାକ୍ଷୀ ଗୋପାଳ ନିୟନ୍ତ୍ରିତ ବଜାର ମଧ୍ୟରେ ରହିଥିବା ମାର୍କେଟର ଅବସ୍ଥା, ଯେଉଁ ମାର୍କେଟକୁ ଦୈନନ୍ଦିନ ହଜାରରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରିଥାନ୍ତି, ଆଉ ଯେଉଁ ମାର୍କେଟ ଭିତରେ ରହିଛି ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଓଡ଼ିଶା ଗ୍ରାମ ବ୍ୟାଙ୍କ ପର୍ଯ୍ୟନ୍ତ, କିନ୍ତୁ କାହିଁକି ଦୃଷ୍ଟିଗୋଚର ହେଉନି ସରକାରୀ ଅଧିକାରୀଙ୍କର ଏ ରାସ୍ତା ପ୍ରତି? କାହିଁକି ଏ ରାସ୍ତା ଦୀର୍ଘ ଦିନ ହେବ ଏଭଳି ଅବ୍ୟବସ୍ଥା ମଧ୍ୟରେ ପଡ଼ି ରହିଥିଲେ ମଧ୍ୟ ମରାମତି ହୋଇପାରୁନି? ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।